ବନ୍ଧୁଗଣ ନମସ୍କାର। ଆଜି ଓଡ଼ିଶାରେ ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଗୋଟେ ନୂତନ ପ୍ରହେଳିକା ଆରମ୍ଭ ହେଲା। ଏଥିରେ ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ଭକୁଆ ବନେଇ ଦେଇକରି ଆଜି ଗୋଟେ ନୂଆ ପ୍ରହେଳିକା ଆରମ୍ଭ କଲେ ରାଜ୍ୟ ସରକାର। ବନ୍ଧୁଗଣ, ନବୀନ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ସରକାର ଗୋଟେ ଆଜି ଆମର ସୋନପୁର ଜିଲ୍ଲା ଆମର ବିଭିନ୍ନ ଜିଲ୍ଲାରେ ପ୍ରୋଗ୍ରାମ ଆରମ୍ଭ କରିଛନ୍। ଏବଂ ସେଥିରେ ଆମର ନୂଆକିରି ଯିଏ ଆସିଛନ୍ ପାଣ୍ଡିଆନ ସାର୍, ତାଙ୍କୁ ସେଥିରେ ଚେୟାରମ୍ୟାନ୍ କରାହେଇଛି। ଆଉ ସେଥିରେ 50 ଲକ୍ଷ ଟଙ୍କା ଲେଖା ସବୁ ପଞ୍ଚାୟତକେ ଦେବେ। ଆଉ ଇଲେକ୍ସନ ଆଗରୁ 4 ମାସ ଭିତରେ ସବୁ ପଞ୍ଚାୟତ ସବୁ ତାର ମାନେ ଆପଣଙ୍କର ଟ୍ରାନ୍ସଫର୍ମେସନ ହେଇଯିବା। ଏଇଟା ଗୋଟେ ବହୁତ ବଡ଼ ଘଣ୍ଟ ପିଟୁଛନ୍ ସରକାର, ଡିମ୍ଡିମି ପିଟୁଛନ୍। ମୋର ମନ ଭିତରେ କିଛି କଥା ଆସିଲା, ସେଥିର୍ ଲାଗି ଇଏ ଭିଡ଼ିଓଟା ବି ବନଉଛେ। ଆଜି ଉଦ୍ଘାଟନ ହେଲା, ଉଦ୍ଘାଟନ ହେବାର 5 ଦିନ ଆଗରୁ ଚେୟାରମ୍ୟାନ ମାନେ କାଣା କାଣା ଭାଷଣ ଦେବେ, ସରପଞ୍ଚ ମାନେ କାଣା କାଣା ଭାଷଣ ଦେବେ। ଗୋଟେ ନିୟମ ଆସିଲା ରାଜ୍ୟରୁ, ଚେୟାରମ୍ୟାନ ମାନେ 2 ମିନିଟ କହିବେ, ଇଏ ମିନିଟେ କହିବେ, ଏନ୍ତା ସବୁ ସେ ଭିତରେ ପାରାମିଟର ରହିଲା। ଆଉ ଡିଆର୍ଡିଏର ପିଡି ବିଡିଓ ସବୁ ମିଶିକିରି ସେମାନଙ୍କୁ ସବୁ ଭାଷଣ ମାନେ ଶିଖାଲେ, ରେସ୍ପେକ୍ଟେଡ ବୋଲିକିରି କହିବ, ଅନରେବୁଲ ବୋଲି ନାଇଁ କହିବ। କେତେ କଥା ବତାଲେ, କେତେ କଥା ଶିଖାଲେ, ସେ ଯାହା ବି ହଉ, ଆଜି ପର୍ଯ୍ୟନ୍ତ ସରକାରଙ୍କର ବୋଧେ ମନେ ନାଇଁ ପଡୁଥାଏ ଯେ ଓଡ଼ିଶାର ଗ୍ରାମାଞ୍ଚଳ ଉନ୍ନତି ନାଇଁ ହେଇଥାଏ ବୋଲିକିରି। ମନେ ପଡ଼ିଲା ଯାହା ବି ହଉ 50 ଲକ୍ଷ ଟଙ୍କା ଦେଲେ, କିନ୍ତୁ ସେ 50 ଲକ୍ଷ ଟଙ୍କା ଯେନ୍ ଦେଲେ ସେଟା ଯେନ୍ ଗ୍ରାମାଞ୍ଚଳରେ ଖର୍ଚ୍ଚ ହେବା, ସେଟା କାହାକେ ନେଇକିରି ଖର୍ଚ୍ଚ ହେବା ଆଜ୍ଞା? ତାର ଆକ୍ସନ ପ୍ଲାନ ତ ଆପଣଙ୍କର ପଲ୍ଲୀସଭାରେ ପାସ୍ ନାଇଁ ହେଲା, ତାର ଆକ୍ସନ ପ୍ଲାନ ଗ୍ରାମସଭାକେ ନାଇଁ ଆସିଲା, ତାର ଆକ୍ସନ ପ୍ଲାନ ପଞ୍ଚାୟତ ସମିତି ସଭାରେ ଆପଣଙ୍କର ସ୍ଥାନ ନାଇଁ ପାଇଲା, ଆଲୋଚନା ନାଇଁ ହେଲା, ପାସ୍ ନାଇଁ ହେଲା। ତାର ଆକ୍ସନ ପ୍ଲାନ ଜିଲ୍ଲା ପରିଷଦରେ ବି ଆପଣଙ୍କର ଏପ୍ରୁଭାଲ ନାଇଁ ହେଲା, ପାସ୍ ନାଇଁ ହେଲା, ଆଲୋଚନା ନାଇଁ ହେଲା। ପ୍ଲାନିଂ କମିଟିର କଥା ଛାଡ଼ିଦେଉ, ତ ପଞ୍ଚାୟତରାଜ ସିଷ୍ଟମ, 3-ଟାୟାର ପଞ୍ଚାୟତରାଜ ସିଷ୍ଟମ କେ ପୁରା ପୁରୀ ବାଇପାସ କରିକିରି କିଛି ଲୋକ ପ୍ରଭାବଶାଳୀ ନେତା, କିଏ ଏମ୍ଏଲ୍ଏଙ୍କର ନୋମିନି, କିଏ ଏମ୍ଏଲ୍ଏ, କିଏ ଏମ୍ଏଲ୍ଏଙ୍କର ଭୋଜନୀ ହାତ, କିଏ ମନ୍ତ୍ରୀଙ୍କର ଡେବରୀ ହାତ, କିଏ ମନ୍ତ୍ରୀଙ୍କର ନୋମିନି, ସବୁ ବସିକିରି ଗୋଟେ ଚିଠା ମାନେ ବନାଲେ ଏବଂ ସେ ଚିଠା ମାନେ ଆଣିକିରି ବିଡିଓଙ୍କୁ ଦେଲେ, ଆର୍ ବିଡିଓ ସେଟା ପରେ ଭରିଦେଲେ। ଆଉ ଯେ ନିର୍ବାଚିତ ପ୍ରତିନିଧି ମାନେ ଆମର ସରପଞ୍ଚ ବନ୍ଧୁମାନେ ଅଛନ୍, ସମିତି ସଭ୍ୟ ବନ୍ଧୁମାନେ ଅଛନ୍, ଚେୟାରମ୍ୟାନ ମାନେ ଅଛନ୍, ସେମାନଙ୍କର ଆଉ କୌଣସି ଜାଗାରେ ଭୂମିକା ନାଇଁ ରହିଲା। ୱାର୍ଡ ମେମ୍ବରର କଥା କିଏ ପଚାରେ? ଆଇନ କହୁଛେ ଯେ ପଞ୍ଚାୟତ ଆଇନ, ଗ୍ରାମ ପଞ୍ଚାୟତ ଆଇନ କହୁଛେ ଯେ ପ୍ରତ୍ୟେକ ପ୍ରୋଜେକ୍ଟ ପଲ୍ଲୀସଭାରୁ ଇନିସିଏଟ୍ ହେବା। ପଲ୍ଲୀସଭାରେ ଆପଣଙ୍କର ୱାର୍ଡ ମେମ୍ବର ତାର ସଭାପତିତ୍ୱ କରିବେ, ଗାଁବାଲା ବସିବେ, ଆଲୋଚନା କରିବେ, ତାଙ୍କର ପଲ୍ଲୀରେ କାଣା କାଣା ଦରକାର ଅଛେ ସେମାନେ ଗୋଟେ ଲିଷ୍ଟ ବନାବେ, ଚିଠା ବନାବେ, ସବୁ ଗାଁରୁ ଆସବା, ସେଟା ଗ୍ରାମ ଶାସନରେ ମିଟିଂ ହେବା, ଗ୍ରାମସଭା ହେବା, ଗ୍ରାମସଭାରେ ପୁଣି ଆଲୋଚନା ହେବା, ୱାର୍ଡ ମେମ୍ବର ମାନେ ବସିବେ, ସମିତି ସଭ୍ୟ ବସିବେ, ଇଓ ବସିବେ, ଟିଓ ବସିବେ, ସରପଞ୍ଚଙ୍କର ସଭାପତିତ୍ୱରେ ମିଟିଂ ହେବା, ତାର ଉପରେ ଆଲୋଚନା ହେବା, ସିଏ ଆସବା। ଆପଣଙ୍କର ସେକେଣ୍ଡ ଟାୟାର ଆସିଗଲା, ଆପଣ ପଞ୍ଚାୟତ ସମିତିରେ ଆଲୋଚନା ହେବା, ପଞ୍ଚାୟତ ସମିତିରେ ଆଲୋଚନା ହେଇକିରି ପାସ୍ ହେଲା ପରେ ଜିଲ୍ଲା ପରିଷଦରେ ଆଲୋଚନା ହେବା, ପାସ୍ ହେବା, ସେଥିରୁ ଫେର ଯାଇକିରି ପ୍ଲାନିଂ କମିଟିରେ ପାସ୍ ହେବା, କିଛି ନାହିଁ। ସରପଞ୍ଚମାନଙ୍କର ମଗା ହେଲା ନାହିଁ, ୱାର୍ଡ ମେମ୍ବର ମାନଙ୍କୁ ମଗା ହେଲା ନାହିଁ, ସମିତି ସଭ୍ୟମାନେ ବାଇପାସ୍ ହେଇଗଲେ, ଆପଣ ଗ୍ରାମସଭା ବାଇପାସ୍ ହେଇଗଲା, ପଲ୍ଲୀସଭା ବାଇପାସ୍ ହେଇଗଲା, ପଞ୍ଚାୟତ ସମିତି ବାଇପାସ୍ ହେଇଗଲା, ଜିଲ୍ଲା ପରିଷଦ ବାଇପାସ୍ ହେଇଗଲା, ଆଉ ଆପଣଙ୍କର ପ୍ଲାନିଂ କମିଟି ବାଇପାସ୍ ହେଇଗଲା, ସବୁ ବାଇପାସ୍ କରିକିରି ଆଜ୍ଞା ଇଏ ଗୋଟେ ନୂଆ ପ୍ରକଳ୍ପ, ଗୋଟେ ନୂଆ ପରେ ଯୋଜନା ଚାଲିଛି। ହଉ ଚାଲୁ, କେନ୍ ପ୍ରକାର ଡେମୋକ୍ରେସି ଆପଣ ଦେଖାବାର ଲାଗି ଚାହୁଁଛନ୍ ଓଡ଼ିଶାକେ? ତାହେଲେ ଆଜ୍ଞା ଆଉ ଗଣତନ୍ତ୍ରର କିଛି ମୂଲ୍ୟ ନାହିଁ ଆପଣଙ୍କର ପାଖରେ, ନିର୍ବାଚିତ ପ୍ରତିନିଧି ସରପଞ୍ଚମାନଙ୍କର ମୂଲ୍ୟ ନାହିଁ, ୱାର୍ଡ ମେମ୍ବରର ନାହିଁ, ସମିତି ସଭ୍ୟର ନାହିଁ, ଜିଲ୍ଲା ପରିଷଦ ମେମ୍ବରର ନାହିଁ, ଚେୟାରମ୍ୟାନର ନାହିଁ, ପ୍ଲାନିଂ କମିଟିର ନାହିଁ, କିଛି ନାହିଁ। ଆପଣଙ୍କର ଏ ଯୋଜନାକେ ଆଉ ଥରେ ତର୍ଜମା କରୁନ୍, ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦଉନ୍, ତେବେ ଯାଇକିରି
ଇଏ ସମାଧାନ ଆପଣଙ୍କର ଇଏ ଉନ୍ନତି ହେଇପାରବା ନହେଲେ ଉନ୍ନତି ନାଇଁ ହେଇପାରେ ଓଡ଼ିଶା ଏକ ପାଖିଆ ଭାବରେ କୌଣସି ପ୍ରକାର ଯୋଜନା ତଳ ସ୍ତର ପର୍ଯ୍ୟନ୍ତ ଯାଇ ନାଇଁପାରେ ଆପଣ ଯଦି କେବଳ ଠିକାଦାରମାନଙ୍କୁ ପୋଷବାର ଲାଗି ଏ ଯୋଜନା ପ୍ରଣୟନ କରୁଛନ୍ ମୋର କହିବାର କିଛି ନାହିଁ ଆପଣ ଯଦି ନିର୍ବାଚନକୁ ଆଖି ଆଗରେ ରଖିକରି ଇଏ ଯୋଜନା ପ୍ରଣୟନ କରିଛନ୍ ମୋର କହିବାର କିଛି ନାହିଁ ଆପଣ ଯଦି ଆପଣଙ୍କର କର୍ମୀମାନଙ୍କୁ ପୋଷବାର ଲାଗି ଏ ଯୋଜନା ପ୍ରଣୟନ କରିଛନ୍ ମୋର କହିବାର କିଛି ନାହିଁ ଆପଣମାନେ ଯଦି ଅପୋଜିସନକେ ମାତ ଦେବା ଲାଗି ଏ ପ୍ରୋଗ୍ରାମ କରିଛନ୍ ଆପଣ ଯୋଜନା ପ୍ରଣୟନ କରିଛନ୍ ମୋର କହିବାର କିଛି ନାହିଁ ଆପଣ ଯଦି ପିସି ସଂଗ୍ରହ କରବାର ଲାଗି ଅଫିସରମାନଙ୍କର ପକେଟ ଗରମ କରବାର ଲାଗି ଯନ୍ତ୍ରୀଠାରୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ଯଦି ଆପଣ ଆପଣଙ୍କର ପକେଟ ଗରମ କରବାର ଲାଗି ଯୋଜନା କରିଛନ୍ ମୋର କହିବାର କିଛି ନାହିଁ ଯଦି ଆପଣ ପ୍ରକୃତରେ ଗ୍ରାମୀଣ ସ୍ତରରେ ଲୋକଙ୍କର ଉନ୍ନତି ଲାଗି ଗାଁର ଉନ୍ନତି ଲାଗି ଇଏ ପ୍ରୋଗ୍ରାମ କରିଛନ୍ ତାହେଲେ ଇଏ ପ୍ରୋଗ୍ରାମ ନିର୍ବାଚିତ ପ୍ରତିନିଧିମାନଙ୍କର ସାଙ୍ଗରେ କଥାବାର୍ତ୍ତା କରିକିରି ଏକ୍ସନ ପ୍ଲାନ ବନେଇକିରି ପଲ୍ଲୀ ସଭାରେ ପାସ୍ କରିକିରି ଗ୍ରାମସଭାରେ ପାସ୍ କରିକିରି ଆପଣଙ୍କର ପଞ୍ଚାୟତ ସମିତିରେ ପାସ୍ କରିକିରି ଜିଲ୍ଲା ପରିଷଦରେ ପାସ୍ କରିକିରି ଆଜ୍ଞା ଇଏ ଯଦି କାମ କରିବେ ତାହେଲେ ଇଏ ସଫଳ ରୂପାୟନ ହେବା ସଠିକ ଭାବରେ ଆପଣଙ୍କର ଚିନ୍ତାଧାରା ଗ୍ରାମାଞ୍ଚଳରେ ପ୍ରତିଫଳିତ ହେବା ଇଏ ପରାମର୍ଶ ମୁଁ ଆପଣଙ୍କୁ ଦେବାର ଲାଗି ଆଜି ଭିଡ଼ିଓ ଛାଡ଼ିଲି ଆଜ୍ଞା ବହୁତ ବହୁତ ଧନ୍ୟବାଦ।